ବନ୍ଦ ହୋଇଯିବ ହ୍ୱାଟ୍ସଆପ୍। ନୂଆ ବର୍ଷରେ ଲୋକଙ୍କୁ ନୂଆ ସରପ୍ରାଇଜ୍ ଦେବ ହ୍ୱାଟ୍ସଆପ୍। 2025ରୁ ଆଉ କାମ ଦେବନି ଏହି ଆପ୍। ହ୍ୱାଟ୍ସଆପ୍ ବନ୍ଦ ହୋଇଯିବା ଖବର ଶୁଣି ୟୁଜର୍ସମାନେ ଏବେ ଚିନ୍ତାରେ ପଡ଼ିଲେଣି। ସବୁଠାରୁ ଲୋକପ୍ରିୟ ମେସେଜିଂ ଆପ୍ ଯଦି ବନ୍ଦ ହୋଇଯାଏ, ତାହେଲେ ଲୋକମାନେ ହଇରାଣରେ ପଡ଼ିଯିବେ ବୋଲି କୁହାଯାଉଛି। ତେବେ ଏହି ଆପ୍ ସବୁ ମଡେଲରୁ ବନ୍ଦ ହେବନି, କିଛିଟା କମ୍ପାନୀର ଫୋନ୍ରୁ ହ୍ୱାଟ୍ସଆପ୍ ବନ୍ଦ ହୋଇଯିବ। ମେଟା ପକ୍ଷରୁ ପୁରୁଣା ସଫ୍ଟୱେୟାର ଏବଂ ହାର୍ଡୱେୟାରରେ ଚାଲୁଥିବା ହ୍ୱାଟ୍ସଆପ୍କୁ ବନ୍ଦ କରିବାର ନିଷ୍ପତ୍ତି ନିଆଯାଇଛି। ପୁରୁଣା ସଫ୍ଟୱେୟାର ଏବଂ ହାର୍ଡୱେୟାରରେ ବ୍ୟବହାରକାରୀମାନଙ୍କ ସୁରକ୍ଷା ପ୍ରତି ବିପଦ ରହିଛି ବୋଲି ଏଭଳି ନିଷ୍ପତ୍ତି ନେଇଛି ମେଟା। ହ୍ୱାଟ୍ସଆପ୍ ସେବା ବନ୍ଦ ହେବା ପୂର୍ବରୁ ନିଜ ନିଜର ଡାଟା ରଖିଦେବା ପାଇଁ କୁହାଯାଇଛି, ନହେଲେ ନିଜର ସବୁ ଚାଟ୍ ସହ ସମସ୍ତ ଡାଟା କଟିଯିବ। ତେବେ ହ୍ୱାଟ୍ସଆପ୍ ବନ୍ଦ କରିବାକୁ ଥିବା ଫୋନ୍ଗୁଡ଼ିକ ମଧ୍ୟରେ ରହିଛି ଆଣ୍ଡ୍ରଏଡ୍ କିଟକ୍ୟାଟ୍ ଓ ଅଧିକ ପୁରୁଣା ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍। ଆସନ୍ତା ନୂଆବର୍ଷ ଆରମ୍ଭରୁ ସ୍ୟାମସଙ୍ଗ, ସୋନି, ମୋଟୋରୋଲା ଭଳି ଦାମୀ କମ୍ପାନୀର ମୋବାଇଲରେ କାମ କରିବ ନାହିଁ ହ୍ୱାଟ୍ସଆପ୍। ତେବେ ସ୍ୟାମସଙ୍ଗର Galaxy S 3, Galaxy Note 2, Galaxy S I 3, Galaxy S 4 mini ଏବଂ ଏଚ୍ଟିସିର One X, One X plus, Desire 500, Desire 601, ଏହା ସହ ସୋନିର କିଛି ମଡେଲ ମଧ୍ୟ ବନ୍ଦ କରାଯିବ। ଏହା ସହ ମୋଟୋରୋଲା କମ୍ପାନୀର Moto G, Razr H D, Moto E 2014 ଆସନ୍ତା ଜାନୁଆରୀ 1 ତାରିଖରୁ ଏହିସବୁ ଫୋନ୍ରେ ହ୍ୱାଟ୍ସଆପ୍ ସେବା ବନ୍ଦ ହୋଇଯିବ। ତେବେ ନିଜର ଫୋନ୍କୁ ଅପଡେଟ୍ କରିବାକୁ ହ୍ୱାଟ୍ସଆପ୍ ପକ୍ଷରୁ ଲୋକଙ୍କୁ ଅନୁରୋଧ କରାଯାଇଛି।